ଅନେକ ଦିନ ହେଲା ଏ କୁସୁମ କାନନକୁ ଆମେମାନେ ଆସିନଥିଲୁ। ହେଲେ ସଖୀ ଆଜି ଯେତେବେଳେ ସୁଯୋଗ ମିଳିଅଛି ଏ ଉଦ୍ୟାନକୁ ଭ୍ରମଣ କରିବାକୁ ଆମେ ମନ ଭରି ଏ ଉଦ୍ୟାନରେ ଭ୍ରମଣ କରିନେବା। ସଖୀ ଆଜି ଗୋଟିଏ ଖେଳ ଖେଳିବାରେ ସଖୀ ତାହେଲେ କୋଉଠି ସଖୀ ଆମେ ଲୁଚକାଳି ଖେଳିବା। ଲୁଚକାଳି ଖେଳିବା ତାହେଲେ ଠିକ ଥିଲେ ସଖୀ ଆମେ ମାନେ ଲୁଚକାଳି ଖେଳିବା। ହେଲେ ଏବେ ଜାଣିଛ ନା ଆଜିକାଲି ନା ଆମ ଦେହମାନେ ଲୁଚି ଲୁଚି ପାଣି ପିଉଛନ୍ତି ନା। ଏବେ ସବୁ ଟିକେ ଟିକେ ଦେଖାଗଲାଣି ମତେ। ତୁମେମାନେ କଣ କହୁଛ? ତାହେଲେ ଖେଳିବ ନା? କହିବି ନା? କହୁନା ତାହେଲେ ମନ ଦେଇକି ଶୁଣ। ଆରେ କହୁନା? କହିବି ନା? ତାହେଲେ ଶୁଣ ଜମା ମନେ କହୁନା। ତତେ ଜଣା ପଡୁଛି ଜଣା ପଡୁଛି ଜଣା ପଡୁଛି ତୁମ ଚନ୍ଦ୍ର କହୁନା ଜିମା କହିବି বয়সা প্রেমর বয়সারা হইতে সুনা সাকারা জিমা সখী রসিয়া নুরি গাড়ি আজকে প্রিয় পিয়ারা জিমা সখী মন নাই মানুষে সত্যি জনা পড়ুছে आले साक्षी जेमा मने मुकाउती ले सकाली खेल खेलिबाको हेले
ଖେଳ ଖେଳିବା ପୂର୍ବରୁ ତୁମେମାନେ କ'ଣ କହୁଥିଲ ଏ ଦିନମଣି କହୁନା ସିଏ ତ କହିଲା ମୁଁ କହିବିନି କି ନା ତୁମେ ପୁଣି କହିବ ହଁ କ'ଣ କହିବ କହୁନା କହିବି ନା କହୁନା ସାକ୍ଷୀ ତାହେଲେ ଶୁଣବ ହଲ କହିବି ନା ଏ ହଁ କ'ଣ କହିବି କହିବି କହୁଛ ତୁମେ ମଧ୍ୟ କିଛି କହିବ ତ କହୁନା ତାହେଲେ ଶୁଣବ ଯେ ମା ହଁ ବାବା ପାଣି ଜଣା ଗଲାନି साक्षी दिनकु दिन चंद्रबादान हुए मलिना अलग दिने तुम करी देव पुराना देव पुराना दिनकु दिन चंद्रबादान हुए मलिना साक्षीलो छाड़ से कथा केजाऊ मत ठाट्टा करबम साक्षीलो आमे तो आपनको सकारे ठकारे कहलु तुम्हें कल मन धर लगिलो नाले साक्षी केले साक्षी हालो चल साक्षी आमे ले काली के